ଦିନେ ଅଫିସରୁ ଫେରିବା ସମୟରେ ଜଣେ ବ୍ୟକ୍ତି ଗୋଟିଏ ପଞ୍ଜୁରୀରେ ପକ୍ଷୀଟିଏ ବନ୍ଦୀ କରି ନେଇକି ଆସିଥାନ୍ତି। ସେଇ ପକ୍ଷୀଟି ବହୁତ ଜୋରେ ଛାଟିପିଟି ହେଉଥାଏ ଏବଂ ବାହାରକୁ ଯିବା ପାଇଁ ରାସ୍ତା ଖୋଜୁଥାଏ। ପକ୍ଷୀର ଏସବୁ ଅବସ୍ଥା ଦେଖି ବ୍ୟକ୍ତି ଜଣକ ଭାରି ଖୁସି ହେଉଥାନ୍ତି। ଏହି ପରିସ୍ଥିତିରେ ବ୍ୟକ୍ତି ଜଣଙ୍କର ସ୍ତ୍ରୀ ତାଙ୍କୁ କହିଲେ, ପକ୍ଷୀଟିକୁ ମୁକ୍ତ କରିଦେଉନ କାହିଁକି? ସେ କେତେ ଛାଟିପିଟି ହେଉଛି, କେତେ ଯନ୍ତ୍ରଣା ଅନୁଭବ କରୁଛି ସେ। ବ୍ୟକ୍ତି ଜଣକ କହିଲେ, ପକ୍ଷୀର ଧର୍ମ ହେଉଛି ପିଞ୍ଜରା ଭିତରେ ରହି ମଣିଷର ମନୋରଞ୍ଜନ କରିବା, ଏଥିରେ କଷ୍ଟ ବା ଯନ୍ତ୍ରଣାର ପ୍ରଶ୍ନ ଉଠୁଛି କେଉଁଠି? ବ୍ୟକ୍ତି ଜଣଙ୍କର ସ୍ତ୍ରୀ କହିଲେ, ଯଦି ତୁମକୁ କେହି ବିନା ଦୋଷରେ ହାଜତରେ ବନ୍ଦ କରି ରଖେ, ତାହେଲେ ତୁମକୁ କେମିତି ଲାଗିବ? ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀକୁ କହିଲେ, ମୋତେ କିଏ କାହିଁ ବିନା ଦୋଷରେ ହାଜତରେ ବନ୍ଦୀ କରିକି ରଖିବ? ଯଦି ବା କେହି ବନ୍ଦୀ କରି ରଖେ, ସିଏ ହେବ ନିୟମ ବିରୁଦ୍ଧ। ବ୍ୟକ୍ତି ଜଣଙ୍କର ସ୍ତ୍ରୀ କହିଲେ, ଠିକ୍ ସେହିପରି ଭଗବାନ ପକ୍ଷୀକୁ ସୃଷ୍ଟି କରିଛନ୍ତି, ସେ ଡାଳରୁ ଡାଳ ଉଡ଼ିକି ନିଜର ଖାଦ୍ୟ ସଂଗ୍ରହ କରିବ, ମୁକ୍ତ ଆକାଶରେ ଉଡ଼ି ବୁଲିବ। ଯଦି ଆମେ ତାକୁ ନିଜ ମନୋରଞ୍ଜନ ପାଇଁ ଆଣି ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିବା, ସିଏ ହେବ ସୃଷ୍ଟିର ନିୟମ ବିରୋଧୀ। ସେଥିପାଇଁ ତାକୁ ମୁକ୍ତି କରିଦିଅ। ଭଗବାନ ଯାହାକୁ ଯେମିତି ସ୍ୱାଧୀନତା ଦେଇଛନ୍ତି, ସେଇ ସ୍ୱାଧୀନତାରେ ବଞ୍ଚିବାକୁ ଦିଅ।